ପୁଣି ଥରେ ହେବାକୁ ଯାଉଛି ଆଉ ଏକ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସାଧାରଣତଃ ଆମେ ଦେଖିବାକୁ ପାଇଥାଉ, ଯେଉଁଥିରେ ଏହା କିଛି ରାଶି ଓ ନକ୍ଷତ୍ରମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ଆମେ ଅନେକ ସଚେତନତା ମଧ୍ୟ ଅବଲମ୍ବନ କରିଥାଉ। ଅନେକ ନିୟମ ମାନିବାକୁ ମଧ୍ୟ ପଡ଼ିଥାଏ। ଏହି ବର୍ଷ ଜୁନ୍ ମାସରେ ଏହି ଗ୍ରହଣ ଲାଗିବାକୁ ଯାଉଛି। ଜୁନ୍ 5ରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ପାଇଁ ଆପଣମାନଙ୍କୁ ଅନେକ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। 5 ତାରିଖରେ ହେବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ମହାକାଶରେ ପ୍ରାୟ 3 ଘଣ୍ଟା 16 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହାଛଡ଼ା ଜୁନ୍ ମାସରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆରେ ଦେଖାଯିବ। ତେଣୁ ଆପଣମାନଙ୍କୁ ଏଥିପ୍ରତି ସାବଧାନ ରହିବାକୁ ପଡ଼ିବ ଓ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଶାସ୍ତ୍ରରେ ଗ୍ରହଣ ଲାଗିବାକୁ ଅଶୁଭ ବୋଲି ଧରାଯାଏ। ତେଣୁ ଏହି ସମୟରେ ଅନେକ ପ୍ରକାରର କାର୍ଯ୍ୟ କରିବା ପାଇଁ ବାରଣ କରାଯାଏ। ଭୁଲରେ ବି ଏହିସବୁ କାର୍ଯ୍ୟକୁ ଗ୍ରହଣ ଲାଗିଥିବା ସମୟରେ କରନ୍ତୁ ନାହିଁ। ତେବେ ଆଜି ଆସନ୍ତୁ ଜାଣିବା, କେଉଁ ସବୁ କାର୍ଯ୍ୟ ଆପଣଙ୍କୁ ଗ୍ରହଣ ସମୟରେ କରିବା ଆଦୌ ଉଚିତ ନୁହେଁ ସେ ବିଷୟରେ। ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଗ୍ରହଣ ଯେଉଁ ସମୟରେ ଲାଗିବାର ଅଛି, ତା ପୂର୍ବରୁ ଖାଇ ନିଅନ୍ତୁ। ଗ୍ରହଣ ଲାଗିବା ସମୟରେ ପାକ ନିଷେଧ ଅଟେ। ଏହି ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ରୋଗୀ, ଗର୍ଭବତୀ ମହିଳା, ଛୋଟ ଛୁଆ ଓ ବୃଦ୍ଧାମାନଙ୍କ ପାଇଁ ଏହାର ବାରଣ ନାହିଁ। ଗ୍ରହଣ ସମୟରେ ଶୁଅନ୍ତୁ ନାହିଁ। ସକ୍ରିୟ ରୁହନ୍ତୁ ଓ ଚଲାବୁଲା ଘର ଭିତରେ କରନ୍ତୁ। କେବେ ବି ଏହି ସମୟରେ ଭୁଲରେ ଶୁଅନ୍ତୁ ନାହିଁ। ଗ୍ରହଣ ସମୟରେ ଧାର୍ମିକ କାର୍ଯ୍ୟ ସ୍ୱରୂପ ପୂଜାର୍ଚ୍ଚନା କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହା ଅମଙ୍ଗଳ ହୋଇଥାଏ ଓ ଅଶୁଭ ଫଳ ମଧ୍ୟ ଦେଇଥାଏ ବୋଲି କୁହାଯାଏ। ତେଣୁ ଏହି କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଏହା ସହ ଗ୍ରହଣ ସମୟରେ ଆପଣ ଧ୍ୟାନ ଦିଅନ୍ତୁ, ଯେମିତି ଗ୍ରହଣର ଛାଇ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ତେବେ ଗ୍ରହଣ ସମୟରେ ସଚେତନ ରୁହନ୍ତୁ ଏବଂ ଏହିସବୁ କାର୍ଯ୍ୟରୁ ନିଜକୁ ବଞ୍ଚିତ ରଖନ୍ତୁ।